ରଜ ଆସୁଛି, ଘର ଝଡାଝଡି ଲିପା ପୋଛା ସବୁ କର। ଆଉ ତମ ମାନେ ଏ ରଜ 3 ଦିନ ରୋଷେଇବାସ କରିବନି କି ବଟା ବଟି କିଛି କରିବନି, କୁଟା କୁଟି କରିବନି, ସବୁ ଆଗୁଆ କରିକି ରଖିଦବ। ଆଉ ଏ ରଜ 3 ଦିନ ତମେ ସ୍ତ୍ରୀ ଲୋକମାନେ ପୂଜା କରିବନି, ପୁଅମାନେ ପୂଜା କରିବେ। କାହିଁକି ପଚାରୁଛୁ? କାହିଁକି ନା ରଜସ୍ୱଳା ନାରୀ ପୂଜା କରନ୍ତିନି, ଠାକୁର ପୂଜା ପୁଅମାନେ ମୋର କରିଦେବେ। ତୁମେ ମାନେ ସଜବାଜ ହୁଅ, ସବୁ ଆଚୁ ଅଳତା ଲଗେଇକି ବୁଲାବୁଲି କର। ଏ ନାତୁଣୀ, ଶୁଣୁ, ରଜରେ ହଳଦୀ ଲଗେଇବୁ, ଅଳତା ଲଗେଇବୁ, ସଜ ହବୁ, ଦୋଳି ଖେଳିବୁ ଆଉ ଖାଲି ପାଦରେ ଜମା ଚାଲିବୁନୁ। ମୁଁ କଦଳୀ ପତ୍ରରେ ପଟୁଆରେ ଚପଲ କରିଦେବି, ସେଇଆକୁ ପିନ୍ଧିକି ଚାଲିବୁ। ଆଉ ମୁଁ ପୋଡ଼ ପିଠା କରିଦେବି, ରଜପାନ କରିଦେବି। ତୁ ତୋ ସାଙ୍ଗମାନଙ୍କୁ ଡାକିବୁ, ସବୁ ମିଶିକି ଖାଇବୁ ଆଉ ଦୋଳି ଖେଳିବୁ, ମଜା କରିବୁ, ବୁଝିଲୁ? ଆଉ ବୋଉମାନେ, ତମେ ହେଲେ ମନେ ରଖିବ, ମୁଁ ଏଇ ବର୍ଷ ତମକୁ ବୁଝେଇଦେଲି, ତମେ ପ୍ରତିବର୍ଷ ରଜରେ ଏମିତି ପାଳନ କରିବ ନୀତି ନିୟମ ଅନୁସାରେ, ବୁଝିଲ? ସମସ୍ତେ ମନେ ରଖିବ ଏଇ ବୁଢ଼ୀ କଥା।